ଏକ ଜାଗରଣ କରିବେ, ତାଙ୍କର କେଉଁଠି ଲୋକ ଅଛନ୍ତି, ଜାଗର ଜାଗରଣ କରିବେ। ଆଦାନୀ କି କିଏ ସାହାଯ୍ୟ କରୁଛନ୍ତି ନରେନ୍ଦ୍ର ମୋଦୀ? ଲକ୍ଷ ହଜାର କୋଟି LIC ରୁ ଷ୍ଟେଟ୍ ବ୍ୟାଙ୍କରୁ ଆଦାନୀ ନେଇକି ଯାଇଛି ଟଙ୍କା, ବୁଡ଼ିବା ପରେ କ'ଣ କରିଛ ତମେ? ତା ଉପରେ କି ଷ୍ଟେପ୍ ନେଇଛ? ଆଜି ସବୁ ଷ୍ଟେଟ୍ ବ୍ୟାଙ୍କ LIC 22 ଲକ୍ଷ ଲୋକ ଟଙ୍କା ଡିପୋଜିଟ୍ କରିଥିଲେ, ବୁଡ଼ିବା ପରେ ଆଦାୟ କର। ଆମେ ଆନ୍ଦୋଳନ କାଲିଠୁ ଆରମ୍ଭ କରୁଛୁ, କାଲି ଆମେ LIC ଅଫିସ୍, ତାପରେ ଷ୍ଟେଟ୍ ବ୍ୟାଙ୍କ, କଂଗ୍ରେସ ଯିବ ଆନ୍ଦୋଳନ କରିବା ପାଇଁ। ରାହୁଲ ଗାନ୍ଧୀ ଆଗରୁ ସୂଚନା ଦେଇଥିଲେ ଏଇଆ ହେବାକୁ ଯାଉଛି, ଅଶୋକ ମହେତା ଭଳିଆ ଗୋଟେ ଫ୍ରଡ୍ ସଂସ୍ଥା ଆଦାନୀର, ସେ ଲୋକକୁ ଲୋନ୍ ଦେବା ଉଚିତ ନୁହଁ, ଉପାସ୍ୟ କଲେ।